ପଚାରିବ ନା କହିବ ହେଲା। ଆମର ରଙ୍ଗ କେତେଟା? 7ଟା। କି ରଙ୍ଗ? ନାଲି, ସବୁଜ, ହଳଦିଆ, ବାଇଗଣୀ, ନୀଳ, ନାରଙ୍ଗୀ। ହେଲା ନା କେତେଟା? କେମିତି କହିବ? ବାଘ ନିଶ ହଲା ନା ହେଲା। ଆଉ ଥରେ କହିବ ଆମ ରଙ୍ଗ କେତେଟା? 7ଟି। କି ରଙ୍ଗ? କି ରଙ୍ଗ? କହିବ ବାଘ ନିଶ ମୁଁ କହିଲି କିସ କହିବ? ବାଘ ନିଶ ହଲା ନା ହଲା ନା। ତାର ବାରେ କିସ କରିବା? ବାରେ କିସ? ବାରେ ବାଇଗଣୀ। ବାଇଗଣ ଦେଖିଛ? ବାଇଗଣ ଦେଖିବ ସେଟା ହେଲା କିସ? ବାଇଗଣୀ। ଘରେ କିସ? ଘନ ନୀଳ। କିସ? ଘନ ନୀଳ। ନୀଳ এটা ନୀଳ ରଙ୍ଗ। ନୀଳ ଦେଖିଛ ନା? ନୀଳ କଲର ଦେଖିଛ? এইটাকে ନୀଳ ଅଛି ତ କଲର ନୀଳ କଲର ହେଲା। এটা ତା ଆପଣ ପସନ୍ଦ ନୀଳ ବାଘ नी रे किस? नील ସେଟା ହେଲା ଘନ ନୀଳ ତାପରେ ନୀଳ। ବାଘ ନି ସ ରେ କିସ? ସରେ ସବୁଜ ରଙ୍ଗ। ସବୁଜ ରଙ୍ଗ ଏଟା ପତର ରଙ୍ଗ ଏଟା କହୁଥିଲେ ଏଟା ପତର ନୀଳ ହେଲା। ସବୁଜ ତାପରେ ବାଘ ନି ସ ହଳେ କିସ? ହରେ ହଳଦୀ ରଙ୍ଗଟା କହୁଥିଲା। ହଳଦିଆ ରଙ୍ଗ ସେଟା এইটা এটা এটা হলদি রঙ। এটা কি রঙ? হলদিয়া রঙ। হলদিয়া রঙ। বাঘ নিশ হো কইলা? হলা না লালে কিস? লালি রঙ এটা এটা নালি। এটা কাকে বতাও। তারপরে না না রে কিস? নারঙ্গী। ସବୁ ରଙ୍ଗ ମିଶ୍ରିତ ଥାଏ ସେଟା ହେଲା ନାରଙ୍ଗୀ। ଏଟା ବୁଝି ପାରିଲାନି କେତେ ରଙ୍ଗ ଅଛି? 7ଟି ରଙ୍ଗ। କହିବା ଏଟା ପଚାରୁଛି କି ଏଟା କି ରଙ୍ଗ? କିଏ କହିବ? କ୍ଷୀର ରଙ୍ଗ। ଏଇଟା ଧଳା ରଙ୍ଗ ପୁରା। କି ରଙ୍ଗ? ଏଟା କି ରଙ୍ଗ? ପତ୍ର ରଙ୍ଗ କି କହିବା? ପତ୍ର ରଙ୍ଗ କି କହିବା? ସବୁଜ ରଙ୍ଗ। ରଙ୍ଗ ଧଳା ସବୁଜ ରଙ୍ଗ। ଏଟା କି ରଙ୍ଗ? ଏଟା କି ରଙ୍ଗ କିଏ କହିବ? ଏଟା ଏଟା ଭାତ ରଙ୍ଗ। କି ରଙ୍ଗ? ନାଲି ପରା। ରକ୍ତ ରଙ୍ଗ। ରକ୍ତ ଦେଖିଛ? ଅଳତା ଦେଖିଛ? କେମିତି କେମିତି ରଙ୍ଗ? ନାଲି ନାଲି। ଏଟା କି ରଙ୍ଗ? କେମିତି ରଙ୍ଗ ସେଟା? ଏଟା ନାଲି ରଙ୍ଗ। ନାଲି ନାଲି। এটা কিসের রং? এটা হলদিয়া রঙ। হলদিয়া রঙ দেখিছ? কেটি দেয় হলদিয়া রঙটা? এটা কদলী পাচলা হলদিয়া। কদলী পাচলা খাইছ? এটা চুপাটা কেমতি থাকে? চুপাটা কেমতি যায়? হলদিয়া থাকে না চুপাটা হলদিয়া। পাচলা খাইছি। ମୁଁ ଖାଇছি। ମୋର ଆଜି ଗଛ ଲଗେଇছে ବହୁତ ଗୁରା। আচ্ছা উঠে উঠে এটা কি রং? এটা এটা কালিয়া। কালিয়া নয় এটা কালিয়া রং। কালিয়া রং না তোমার চুটিটা কালিয়া হবে।